ବିଭିନ୍ନ ବୁଥରେ ଉତ୍ତେଜନା ପ୍ରବଳ ମାଳ ଶାସନରେ ସକାଳେ ଫୋନ ଆସିଲା ଯେ ସେଠି ବୁଥ କ୍ୟାପଚରିଂ ହେଉଛି। ସେଠି ବିଜେଡି ଗୋଟେ ଗୁଣ୍ଡା ସେ ରମେଶ ଜେନା ଗୋଟେ ଲୋକ ଅଛି, ସେ ବୁଥ ଭିତରେ ବସୁଛି ଏବଂ ତା ସାଙ୍ଗେ 200 ପିଲା ବି ରହିଛନ୍ତି। ଆମକୁ କାହାକୁ ଏଣ୍ଟ୍ରି କରିବାକୁ ଦେଉନାହାନ୍ତି, ଜବରଦସ୍ତି ଭୋଟ ପକାଉଛନ୍ତି। ମୁଁ ପଳେଇ ଆସିଲି ଚନ୍ଦ୍ରଦେବପୁର ବି ସେମିତି କିଛି କମ୍ପ୍ଲେନ ଥିଲା ଏବଂ ମୋର ଯୋଉ ଇଲେକ୍ସନ ଏଜେଣ୍ଟ ସଞ୍ଜୟ ରାଉତ ତାଙ୍କୁ ମୁଁ ପଠେଇଲି ମାଳ। ମୁଁ ପଳେଇ ଆସିଲି ଚନ୍ଦ୍ରଦେବପୁରରେ ଏଭଳି କିଛି ଘଟଣା ଥିଲା। ମେସିନ କାମ କରୁନଥିଲା, ସାଉଣ୍ଡ ବାହାରୁ ନଥିଲା, କିନ୍ତୁ ତଥାପି 4 ଜଣ ଲୋକ ମୋ ସାମ୍ନାରେ ମିଛ ଭୋଟ ଫଲ୍ସ କରିକି ଗଲେ। ମୁଁ ଅବଜେକ୍ସନ କରିବାରୁ ମେସିନ ଠିକ କଲେ। ତାପରେ 228 ନମ୍ବର ବୁଥ ଯେତେବେଳେ ଗଲି ସେଠି ଜବରଦସ୍ତି ଲୋକ ବସିକି ଭୋଟ ଦିଆ କରୁଥିଲେ। ମୁଁ ତାଙ୍କୁ ଅବଜେକ୍ସନ କଲି, ମୁଁ ତାଙ୍କୁ ଧରିଲା ପରେ କିଏ କହିଲା ମୁଁ ଭଣଜା, କିଏ କହିଲା ପୁଅ, ଏମିତି ସବୁ ଗେଞ୍ଜେଇଲେ। ମୁଁ ଇଲେକ୍ସନ ଅଫିସରଙ୍କୁ ପଚାରିବାରୁ ସେ କହିଲେ ନାଇଁ ଆଜ୍ଞା ଆମେ ଜାଣିନୁ, ସେ କହିଲେ ପୁଅ ତ ଆମେ ଆଲାଉ କରିଦେଲୁ। ତାପରେ ମୁଁ ଅବଜେକ୍ସନ କରିବାରୁ ମିଡିଆ ମାନଙ୍କୁ ଆପଣମାନଙ୍କୁ ଡାକିବାରୁ ଆପଣମାନେ ଆସିଲା ପରେ ସେଠି ବହୁତ ଜୋର ଉତ୍ତେଜନା ସେ ବିଜୁ ଜନତା ଦଳର ଗୁଣ୍ଡାମାନେ କଲେ ଏବଂ ଚେଷ୍ଟା କଲେ କେମିତି 40 ମିନିଟ୍ 50 ମିନିଟ୍ ଭୋଟ ବର୍ଜନ ହେଇଯାଉ, ବନ୍ଦ ହେଇଯାଉ। ଗେଟ୍ ମଧ୍ୟ ଜବରଦସ୍ତ ବନ୍ଦ କରିଦେଲେ। ତାପରେ ସେଇଠୁ ମୁଁ ଯେତେବେଳେ ବାହାରିଲି ମୁଁ ଖବର ପାଇଲି ଆମର ଇଲେକ୍ସନ ଏଜେଣ୍ଟ ମାନେ ମୁଁ ମୋ ସାଇନିଂ ଅଥରିଟି ସିଏ, ମୋ ରିପ୍ରେଜେଣ୍ଟେଟିଭ୍ ହେଉଛନ୍ତି ସଞ୍ଜୟ ରାଉତ। ତାଙ୍କୁ ମାରିବା ଯାହା ମତେ ମାରିବା ମଧ୍ୟ ସେଇଆ। ସିଏ ଯେତେବେଳେ ଯାଇଛନ୍ତି ମାଳର ଯୋଉ 184 185 ନମ୍ବର ବୁଥକୁ, ତାଙ୍କୁ ଟଙ୍କିଆ ବିଧା ମାରିକି ଆଗେ ବୁଥରୁ ବାହାର କଲେ। ସେ ତାଙ୍କର ଆଇ କାର୍ଡ ମଧ୍ୟ ଦେଖେଇଲେ ମୁଁ ଇଲେକ୍ସନ ଏଜେଣ୍ଟ। ତାପରେ ବି ସେ ନ ଶୁଣିକି ସେ କାଗଜକୁ ନେଇ ଚିରିକି ଫୋପାଡ଼ି ଦେଲେ। ଯେମିତି ବାହାରକୁ ବାହାରିଲେ ତାଙ୍କୁ ପନିକି ବାଉଁଶ ଗୋଇଠା ଲାତ ବିଧା ମାରିକି ତାଙ୍କ ଜୀବନ ମାରିଦେବାକୁ ଉଦ୍ୟମ ମଧ୍ୟ କଲେ ଏବଂ ପ୍ରମୁଖ ଭୂମିକାରେ ସାମ୍ନାରେ ଥିଲେ ରମେଶ ଜେନା ଯୋଉ ବ୍ୟକ୍ତି ସିଏ ଥିଲେ ଏବଂ ତାଙ୍କ ଗୁଣ୍ଡାମାନେ ଥିଲେ। ହଁ, ସିଏ ବିଜୁ ଜନତା ଦଳର ଗୋଟେ ଭାଇସ୍ ଚେୟାରମ୍ୟାନ କି ଚେୟାରମ୍ୟାନ ପୋଷ୍ଟରେ ଥିଲେ ପୂର୍ବତନ ଏବଂ ସିଏ ନିଜେ ବସେଇକି ବୁଥ କ୍ୟାପଚରିଂ ସେ ନିଜେ କରୁଥିଲେ ଏବଂ ସେ ନିଜେ ମାରିଛନ୍ତି। ଏବଂ ମେ ବି ସେ ଭୟଭୀତ ହେଇଗଲେଣି। ମେ ବି ସବୁଆଡେ ଯୋଉ ଗୋଟେ ସ୍ୱରର ଶୁଭୁଛି ପରିବର୍ତ୍ତନ ସ୍ୱର, ଆଉ ଭୋଟ ଯୋଉ ପ୍ରକାର ଭାବରେ ୱାନ୍ ସାଇଡେଡ୍ ଯାଉଛି ସେଥିପାଇଁ ସେମାନେ ଚେଷ୍ଟା କରୁଛନ୍ତି ସବୁ ବୁଥରେ ଗଣ୍ଡଗୋଳ ସୃଷ୍ଟି କରିକି ଭୋଟଟାକୁ କେମିତି କମ୍ କରିବେ, ପୁଲିଂ କେମିତି କମ୍ କରିବେ। ଯେଉଁ ତାଙ୍କୁ ଯୋଉ ଜୀବନରେ ମାରିବାକୁ ଉଦ୍ୟମ କଲେ ସେତେବେଳେ ତା ପୂର୍ବରୁ ଯୋଉ ଗଣ୍ଡଗୋଳ ପରିସ୍ଥିତି ଶୁଣିକି ମୁଁ ନିଜେ ଏସଡିପିଓ ନିହାର ବାବୁଙ୍କୁ ଫୋନ କରିଥିଲି, ତାଙ୍କୁ ଫୋର୍ସ ସେଠି ପଠେଇବାକୁ କହିଥିଲି। ଫୋର୍ସ ପହଞ୍ଚିଲା ପରେ ଏମାନେ ପହଞ୍ଚିଲେ ଏବଂ ଫୋର୍ସ ସାମ୍ନାରେ ମାଡ଼ ହେଲା। ଫୋର୍ସ ସେମାନେ ଗାଡି ଭିତରୁ ବସିଲେ, ଜଣେ କିଏ ଡୋର ଖୋଲିକି ଓହ୍ଲେଇଲେନି କି ଉଦ୍ୟମ କଲେନି। ଏଥିରୁ ପ୍ରମାଣିତ ହେଉଛି କି ପ୍ରଶାସନ ସହଯୋଗ ନିଶ୍ଚିତ ଭାବରେ ପ୍ରଶାସନ ଏଟା କରାଉଛି। ସେମାନେ ଜାଣି ଶୁଣିକି ଭୋଟ ଡିଷ୍ଟର୍ବ କରାଉଛନ୍ତି। ସେମାନଙ୍କର ହାରିବାର ଡର ଆସିଲାଣି। ମୁଁ ଅନୁରୋଧ କରୁଛି ଟାଙ୍ଗିସାଳପୁର ବାସୀଙ୍କୁ ଯେ ୟାର ଆପଣ ନିହାତି ଭାବରେ ଜବାବ ଦିଅନ୍ତୁ, ନ୍ୟାୟ କରନ୍ତୁ। ମୁଁ କେବଳ ଆପଣମାନଙ୍କୁ ହାତ ଯୋଡ଼ିକି କହୁଛି ୟାର ନ୍ୟାୟ କରନ୍ତୁ, ନ୍ୟାୟ ଦିଅନ୍ତୁ। ଏଇ ଯୋଉ ମାଡ଼ ହେଇଛି ନିଜ ଲୋକଙ୍କୁ ମାଡ଼ ହେଇଛି, ସେମାନେ କେବଳ ତାଙ୍କୁ ଡ୍ୟୁଟି କରୁଥିଲେ। ୟାର ଜବାବ ଆପଣମାନେ ଦିଅନ୍ତୁ, ନ୍ୟାୟ କରନ୍ତୁ।